ହଁ ସକାଳ ସକାଳ ବରାବର କେ ଚାଲ ବେଡ଼ା ବାଟେ ସକାଳ ସକାଳ ସୁଲଡାଙ୍ଗ କରି ଧରିକରି ଯିବା କଥା କାଏ ଏବେ ବେଡ଼ାଇ କେଟଲୁ ଏବେ ବାରା ବରା ଏବେ ଗଟଲା ନିଶିକରି ଆସିತಾರಲ್ಲ ସୁଲଡାଙ୍ଗ ଧରିକରି ବାରାବୁରି ବାନ୍ଧିକରି ଏବେ ଘରୁ ଯିବାର ଏ ବେଣ୍ଟିଆ ଗୋଟେ ବାରା ବାନ୍ଧଲା ଉଠେଇସି ଅଛି ଟେକ ପାରେ କେନ୍ତା ଦେଖି ଦେଖୁତା ଟେକଲା ତ ଟେକଲା ନା ଟେକଲେ ଉଠିଗଲା ଓ ନୋ ଟେକିଦେଲା ରେ ଟେକଲା ବୁସ୍କି ନିସିବେ ସେଟା ଭୁସଲା ଭୁସଲା ଅଟକି ଗଲା ନା ବୁସଲା ସବୁ ଲୋग ବୁସवा ଜାଗଲେ ତାରି ଆମର ବି ସେ ଗାଣ୍ଠ ଫାଟି ଯାଇଛି ଅଛି ଦେ ମୋର ବି ସେ ଗାଣ୍ଠ ଫାଟି ଯାଇଛି ଅଛି ପିଟି ବାଟ ଲୋକ ମିଶା ଅଛି ସୁଲଡାଙ୍ଗ ଲସି ଗଲା दे पिटी वाटी से लोग आते गोट चुम्बाटी से देखवर আছে बारा ऑनलाइन देला कल कुपा का बांधा আছে ए मैनेजर देखसियत नहीं गंती আছে একলা লাগা 2 लाख 3 लाख आनले आप सी गाने आप काय समझ बुड़ी गला ना आनु आनु